ଆଉ ଭିୟର୍ସ ଫିଲ୍ମ ଫିଲ୍ମରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଓଡ଼ିଶାରେ ଇଲେକ୍ସନ୍ ହାୱା ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଇଁ ଏହି ଇଲେକ୍ସନ୍ରେ ଦେଖିବାକୁ ମିଳୁଛି ଷ୍ଟାର୍ ପ୍ରଚାର, ଯିଏକି ବିଜେଡ଼ି ବିଜେପି କଂଗ୍ରେସ ତିନି ଦଳର ଷ୍ଟାର୍ ପ୍ରଚାର ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଇଁ ବିଜେଡ଼ି ତରଫରୁ ଷ୍ଟାର୍ ପ୍ରଚାରର ଆନାଉନ୍ସ କରାଯାଇଛି, ଯିଏକି ଏହି ଷ୍ଟାର୍ ପ୍ରଚାରରେ ଆମର ଓଡ଼ିଶାର ଆଗଧାଡ଼ର କଳାକାରଙ୍କୁ ଦେଖିବାକୁ ମିଳିବ, ସୁପରଷ୍ଟାର୍ଙ୍କୁ ବି ଦେଖିବାକୁ ମିଳିବ ଏବଂ ସିଙ୍ଗର୍କୁ ବି ଦେଖିବାକୁ ମିଳିବ। ଆସନ୍ତୁ ଯିବା ବିଜେଡ଼ି ତରଫରୁ କେଉଁ କେଉଁ ସୁପରଷ୍ଟାର୍ଙ୍କୁ ଷ୍ଟାର୍ ପ୍ରଚାରରେ ଦେଖିବାକୁ ମିଳିବ। ପ୍ରଥମରେ ଆମର ସିଦ୍ଧାନ୍ତ ବିଜେଡ଼ି ତରଫରୁ ଷ୍ଟାର୍ ପ୍ରଚାରରେ ଦେଖିବାକୁ ମିଳିବ। ଏବଂ ଆମର ଓଡ଼ିଶାର ସୁପରଷ୍ଟାର୍ ଅନୁଭବ ମହାନ୍ତିଙ୍କୁ ବି ଷ୍ଟାର୍ ପ୍ରଚାରରେ ଦେଖିବ। ଆକାଶ ଏବଂ ଅରିନ୍ଦମ ରୟଙ୍କୁ ବିଜେଡ଼ି ରାଲିରେ ଦେଖିବାକୁ ମିଳିବ। ଆମ ଓଡ଼ିଶାର କୋଇନ ବର୍ଷାଙ୍କୁ ବି ଷ୍ଟାର୍ ପ୍ରଚାରରେ ବି ଦେଖିବାକୁ ମିଳିବ। ଯିଏକି ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ବି ପ୍ରଥମ ଥର ପାଇଁ ବିଜେଡ଼ି ତରଫରୁ ଷ୍ଟାର୍ ପ୍ରଚାରରେ ଦେଖିବାକୁ ମିଳିବ। ଆପଣଙ୍କୁ କେଉଁ ଦଳ ପସନ୍ଦ, ବିଜେଡ଼ି ବିଜେପି କଂଗ୍ରେସ ତିନି ଦଳରୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ବିଜେଡ଼ି ବିଜେପି କଂଗ୍ରେସ ତିନି ଦଳ ଭିତରୁ କେଉଁ ଦଳ ଆପଣଙ୍କୁ ପସନ୍ଦ, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏମିତି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଫିଲ୍ମ ପ୍ରେମୀଙ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।